ଆପଣ ଜାଣନ୍ତି ଆମର ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏହି ମିଶ୍ରଣ ପର୍ବର ଆମେ ଆୟୋଜନ କରିଛୁ। ଆଜି ଆମ ସହ ଏବଂ ଆମ ଦଳରେ ମିଶିବାକୁ ଯାଉଛନ୍ତି ତ୍ରିପୁରାରୀ ଗରଡ଼ା, ଯିଏକି କୋରାପୁଟ ନିର୍ବାଚନ ମଣ୍ଡଳୀରେ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତ୍ରିପୁରାରୀ ଗରଡ଼ା ଯିଏକି ମୋର ଡାଣ ସାଇଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତା ସହିତ ମଞ୍ଚରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ବିଧାୟକ, ତା ସହିତ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ, ତା ସହିତ କୋରାପୁଟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ରଘୁରାମ ପଡ଼ାଲ, ତା ସହିତ ପୂର୍ବତନ ଜିଲ୍ଲା ସଭାପତି କୋରାପୁଟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଝିନ୍ନ ହିକକା କୋରାପୁଟର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ପଦ୍ମିନୀ ଦିଆନ କୋଟପାଡ଼ MLA ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ କୁମାର ଗୁପ୍ତା BJDର କାର୍ଯ୍ୟକାରୀ ସଭାପତି କୋରାପୁଟର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ମୀରା ପରିଡ଼ା ଯିଏ ଅଛନ୍ତି ସେ ବି ଉପସ୍ଥିତ ଅଛନ୍ତି, ମହିଳା ପ୍ରଭାରୀ କୋରାପୁଟ ଜିଲ୍ଲାର ସେ ବି ଉପସ୍ଥିତ ଅଛନ୍ତି। ତେଣୁ ଆଜି ତ୍ରିପୁରାରୀ ବାବୁ ଆମ ଦଳରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆପଣମାନଙ୍କୁ ଆମେ ଡାକିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲାପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କର କିଛି BJP କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ସାମିଲ ହୋଇଛନ୍ତି ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ବିଜୟ କୁମାର ଦଳେଇ ସାମିଲ ହୋଇଛନ୍ତି କୋରାପୁଟର, ଯିଏକି ପୂର୍ବତନ BJP ମଣ୍ଡଳ ସଭାପତି କୋରାପୁଟ ନଗରର ଥିଲେ, ତା ସହିତ ଅମରେନ୍ଦ୍ର ସେଠୀ କୋରାପୁଟ ନଗର BJPର ସାଧାରଣ ସମ୍ପାଦକ ଥିଲେ ଅଛନ୍ତି, ସେ ବି ସାମିଲ ହେଉଛନ୍ତି ଆଜି, ତା ସହିତ ଅଖିଳ ପ୍ରସାଦ ମଲ୍ଲିକ କୋରାପୁଟ ନଗର BJPର ଯୁଗ୍ମ ସମ୍ପାଦକ ସେ ବି ସାମିଲ ହେଉଛନ୍ତି, ତା ସହିତ ତାଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ ପ୍ରମୁଖ କର୍ମୀ ଏବଂ କର୍ମକର୍ତ୍ତା ଆଜି BJP ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ତରଫରୁ ସେମାନଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଆରମ୍ଭ କରିବା, ତାପରେ ଆମର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କରିବେ। ବସନ୍ତୁ।